नमस्कार सकाळ 8 अपडेट खबर सा आपनको स्वागत करछु बहुत शक्ति बुलेटिन को आगो को नवा पूर्व प्रथम देखिनवा हेडलाइंस भांगा बॉर्डर केस रे बडा खुलासा मृत्यु पूर्व उपको फोन करथिले प्रफुल्ल कहिथिले दुर्घटना हेले कहा को करिवनी दाई मरिबा अगरु षडयंत्र रो सुराग पाइथिबा चर्चा श्रीमंदिर को नहीं भ्रम प्रचार करुले सावधान बाइला प्रसंग में चेताइले गृहमंत्री अमित शाह सेपटे पुरी नियम प्रत्याहार लिंगराज रे कायम थिबा कहिले प्रहलाद सिंह पटेल निष्पत्ति को धर्मेन्द्र प्रधान नेतृत्व में बीजेपी टीम प्रशंसा हिमस्खलन तीन दिन पर भी उत्तराखंड में स्वाभाविक होनी परिस्थिति वर्तमान सुधा 32 मृतदेह उद्धार एवं 197 निखोज तपोवन टनेल रेस्क्यू ऑपरेशन जारी ग्यारेजर जलीगला चारि बस गोटे स्कॉर्पियो गाड़ी भद्रक डाणीगड़िया छक निकट अग्निकाण्ड 3 घंटार प्रयास पर निहां को आयत्त कला अग्निशम विभाग निहार कारण स्पष्ट स्वाभाविक होउछि पाठपढ़ा आज युक्त 3 द्वितीय वर्ष पिजी प्रथम वर्ष क्लास आरंभ कोविड गाइडलाइन गुरुत्व सेपटे पिला पाठ्यक्रम शेष करने अध्यापकों चैलेंज कोर्टे हम कोटिया बदर समाधान निर्वाचन आंध्र प्रस्तुति बीजेडी विलंबित तो प्रक्रिया को नहीं बरसिले विरोधी आज कोटिया अभिमुखे यात्रा करुची बीजेपी टीम बीजेडी नेता पुओ बहू को नियम नहीं जाजपुर पर भद्रक चरम पर आवास बंटन में महाकालेंकारी दुई महला घर थी शासक दल समिति सभ्यों पुओ बहू को मिली आवास सबू देखी चुप जिला प्रशासन राज्य एक्टिव हैकर्स गैंग जा 1.5 कोटि फेरी 7 लक्ष टंका बासक में 1200 अधिक फ्रॉड कॉल 6 मास साइबर ठकों तालिका कर कमिश्नरेट पुलिस महांगा बॉर्डर मामलें विस्फोरक खुलासा मृत्यु पूर्व पुओ पाख को आसी बापा प्रफुल्ल फोन कॉल तेज बड़ कथा से कहीर दुर्घटना हेले क्या दायी करनी जहाँ प्रश्न उठी मृत्यु पूर्व षड्यंत्र को जापारी कि प्रफुल्ल ना तुम्हें यह बाध्य करा मामा को कहीदेव मुझे टेनसन रोचे आर जब एक्सीडेट हरिका हुए क्या दायी कर मामा को कहीदेव मुझे टेनसन रोचे आर जब एक्सीडेट हरिका हुए क्या दायी कर मृत्यु पूर्व पुओ को फोन रे एक कथा कहिथिले प्रफुल्ल टेंशन रे थिबा भी चणाइथिले प्रफुल्ल मृत्यु आगरो एक्सीडेंट कथा किभळी जानिले प्रफुल्ल तांको हत्या षडयंत्र रो सुराग पाई जाइथिले कि प्रफुल्ल काहे कि पुलिस पाखरे सरेंडर कले नाही प्रफुल्ल प्रफुल्ल बिछळंको मृत्यु प्री प्लांट मर्डर गोटिए परे गोटिए खुलासा हत्यार संदेह को बढ़ाइछि आज गणमाध्यम सामना रे चांचल्यकर तथ्य रखिछन्ते प्रफुल्ल विश्वाळंक नाबालक पु कहिछन्ते 5 तारीख दिन फोन करिथिले प्रफुल्ल कहिथिले मामा को कहिबो मु टेंशन रे अछि मु एक्सीडेंट हेले काहाकु दायी करिबो नै आउ सेही 5 तारीख रे ही मृत कुलमणि बरालंक पु रमाकांतंक फोन करिथिले प्रफुल्ल आउ कहिथिले नना मो पिला ओ भाई पिला तमकु लागिले प्रताप जेना आमकु फसाइ देले बापा फोन करथिले फर्स्ट 7:00 न रे हां कोन कहले तापर पचारले आउ मामा काई सोटु म कहली मामा जाइछ मामु घरे अछि सोटु पचारले तापर कहले जे आउ मामा को कहि दबु मु टेंशन रे रहउछि आउ मोर जदि एक्सीडेंट हरिका हुए काहा को दाई करिवनी आउ काहा को दोष दबनी आउ पखा पखी दुइटा 5 रे फोन करथला गोटे मिनिट 40 सेकंड मो सारे कथा आइछि एवं से जहाँ कथा आइछि मु स्थानीय पुलिस अधिकारी को समस्त विषय जनइछि पुलिस मो कथा पर तदंत करियारे मु गुरुत्व दउनी पुलिस न्याय रो पर्दाफाश करू आईन रो जेमति कार्यक्रम करिया कथा करू तनो कले निश्चित आरो फल आसीबो एवं के दोषी के निर्दोषी से भारी एबे बडा प्रश्न एक्सीडेंट संपर्क रे आगरु केमिति जानिले प्रफुल्ल तांको जीवन प्रति विपद थिबा जानी परिथिले कि प्रफुल्ल तांकु हत्या पई षडयंत्र रो सुराग भी पाइथिले प्रफुल्ल आउ सेही सुराग से देइथिले रमाकांत को वो तांको पु काहे कि पुलिस पाखरे सरेंडर कले नाही प्रफुल्ल ना प्रफुल्ल को लुचाई रखा जाइथिला प्रताप जनांक परिवार मालिकाना रे थिबा ट्रांसपोर्ट ऑफिस रे रखा जाइ नथिला त सेही चारे ही रचा जाइथिला कि षडयंत्र
ପ୍ରଫୁଲ୍ଲଙ୍କ ଚଢ଼ୁ ଓ ରୂପାନନ୍ଦ ଜେନା କେମିତି ଜାଣିଲେ ଅଜଣା ଟ୍ରକ୍ ଧକ୍କାରେ ହେଲା ମୃତ୍ୟୁ ନା ବିଜେଡି ନେତା ଅରୂପାନନ୍ଦ ନିଜ ଦଳର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବା ପାଇଁ ଏତଲାରେ ଏକଥା ଉଲ୍ଲେଖ କଲେ ଏଇଥିପାଇଁ ଯେହେତୁ ମନ୍ତ୍ରୀ ପ୍ରତାପ ଜେନା ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଏ ସବୁ ପ୍ରଶ୍ନ ଭିତରେ ସରକାରକୁ ଘେରିଛନ୍ତି ବିରୋଧ ପ୍ରଫୁଲ୍ଲଙ୍କ ହେଲମେଟ୍ ଗାଡ଼ି ଓ ମୋବାଇଲ୍ ସୁରକ୍ଷିତ ରହିଥିଲା କିନ୍ତୁ ତାଙ୍କର ଏଭଳି ବିଭତ୍ସ ଭାବେ ମୃତ୍ୟୁ କେମିତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଗୋଟେ ସନ୍ଦେହର ବାତାବରଣ ଭିତରକୁ ନେଉଛନ୍ତି ଯେଉଁଟା ଆମେ ମୂଳରୁ କହିଥିଲୁ ଯେ ହତ୍ୟାକାଣ୍ଡ ସାଙ୍ଗରେ ମନ୍ତ୍ରୀଙ୍କର ପୁରାପୁରି ଭାବରେ ହାତ ଅଛି ସେଟା ଆଜି ସ୍ପଷ୍ଟ ହେଲା ମନ୍ତ୍ରୀଙ୍କ ହାତ ଅଛି ଯେତେବେଳେ ସେ ଜଣେଇଲେ ପୋଲିସକୁ ତାଙ୍କ ପୁଅ ଜଣେଇଲେ ଯେ ଏଭଳି ଫୋନ୍ ଆସିଥିଲା ପୋଲିସ କାହିଁକି ସେ ମୋବାଇଲ ନମ୍ବରକୁ ଟ୍ରାକ୍ କଲା ନାହିଁ ତାଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ ତେଣୁ ଏଥିରୁ ଜଣାପଡ଼ୁଛି ଯେ ପ୍ରଶାସନ ପୁରାପୁରି ଭାବରେ ଲାଗିଯାଇଛି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ ତେଣୁ ମନ୍ତ୍ରୀ ପ୍ରତାପ ଜେନା ଏ ହତ୍ୟାକାଣ୍ଡର ପ୍ରଚ୍ଛଦପଟର ନାୟକ ଅଢ଼େଇଟା ବେଳେ ପୋଲିସ କୁହାଯାଇଥିଲା ରାତି 9:30 ବେଳେ କାରଣ ସେ ସେତେବେଳେ ବୋଧେ ସଙ୍କେତ ମିଳେ ସେମାନେ କିଏ ଯଦି ତାଙ୍କ ଜୀବନ ପ୍ରତି ସେ ଆଶଙ୍କା କରୁଥିଲେ ସେ ମରିଯିବେ ବୋଲି କେଉଁ କେଉଁ ତରଫରୁ ତାଙ୍କର ଭୟ ଥିଲା ବହୁତ ପ୍ରକାର କଥା ତ ଉଠିବ କିଏ କହୁଛନ୍ତି ସିଏ କହୁଥିଲେ ଯେ ମୁଁ ଆଉ କେତେ ଦିନ ଲୁଚିକି ରହିବି ସବୁ ସତ କଥା କହିଦେବି ସରେଣ୍ଡର କରିବି ସେ କଥା ଜାଣିକି ହୁଏତ ତାଙ୍କରି ପକ୍ଷ ଲୋକ ତାକୁ ମାରିଦେଇଥି ପାରନ୍ତି ପୁରା ଘଟଣାରେ ପୋଲିସର ଭୂମିକା ବି ସନ୍ଦେହ ଘେରରେ 302 ଲାଗିଥିଲେ ବି କାହିଁକି ତଦନ୍ତ ପରିସରକୁ ଆସିନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା ପ୍ରଫୁଲ୍ଲଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେବ କେଉଁ ସ୍ଥାନରୁ ପ୍ରଫୁଲ୍ଲ କଲ୍ କରିଥିଲେ ଖୋଜିବ କି ପୋଲିସ ପ୍ରଫୁଲ୍ଲ ସହିତ ଆଉ କିଏ ଥିଲା କି ଏସବୁ ପ୍ରଶ୍ନର ଉତ୍ତର ଗୃହ ବିଭାଗ ଦିଅନ୍ତୁ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଉତ୍ତରାଖଣ୍ଡ ଚମୋଲିରେ ରବିବାର ଘଟିଥିବା ହିମସ୍ଖଳନ ଘଟଣାରେ ବର୍ତ୍ତମାନ ସୁଦ୍ଧା 32 ମୃତଦେହ ମିଳିଛି ଏବେ ବି 197 ନିଖୋଜ ଅଛନ୍ତି ଏନ୍ଟିପିସିର ତପୋବନ ବିଷ୍ଣୁଗଡ଼ ପ୍ରୋଜେକ୍ଟର 2.5 କିଲୋମିଟର ଲମ୍ବ ଟନେଲ ଭିତରେ 25-35 ଲୋକ ଏବେ ବି ଫସି ରହିଛନ୍ତି ଟନେଲର ଉଭୟ ପଟୁ ବାଟ ବନ୍ଦ ହୋଇଯାଇଛି ସେମାନଙ୍କୁ ଉଦ୍ଧାର ପାଇଁ 600ରୁ ଅଧିକ ସେନା ITBP NDRF SDRF ଯବାନ କାମରେ ଲାଗିଛନ୍ତି ଏହାଛଡ଼ା ଅଚାନକ ଆସିଥିବା ବନ୍ୟା ଯୋଗୁଁ ପ୍ରଭାବିତ ଗାଁଗୁଡ଼ିକରେ ଲୋକଙ୍କୁ ଉଦ୍ଧାର କରିବା ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା କାର୍ଯ୍ୟରେ ବି ଲାଗିଛି ସେନା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ଟ୍ୱିଟ୍ କରି ସେନା ଓ ITBP ଯବାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗ୍ୟାରେଜ୍ରେ ହୁତୁ ହୁତୁ ହୋଇ ଜଳିଗଲା 4 ବସ୍ ଓ ଗୋଟିଏ ସ୍କର୍ପିଓ ଗାଡ଼ି ଭଦ୍ରକ ଜିଲ୍ଲା 16 ଜାତୀୟ ରାଜପଥ ଡାହାଣିଗଡ଼ିଆ ଛକ ନିକଟ ହରିଶଙ୍କର ଗ୍ୟାରେଜ୍ରେ ଘଟିଛି ଏଭଳି ଅଗ୍ନିକାଣ୍ଡ ନିଆଁ ଜଳୁଥିବା ସ୍ଥାନୀୟ ଲୋକେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ କରିଥିଲା ସେପଟେ ବସ୍ ଭିତରେ ଶୋଇଥିବା କିଛି କର୍ମଚାରୀ ନିଆଁ ଲାଗିବା ଦେଖି ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇଥିଲେ ହଠାତ୍ ଆମେ ରାସ୍ତାରେ ଯାଉଥିଲୁ ଦେଖିଲୁ ହୁ ହୁ ହେଇକି ନିଆଁ ସେଟା ଲାଗିବାର ଷ୍ଟାର୍ଟିଂଟା ତାପରେ ଯେତେବେଳେ ଆମେ ଆସିକି ଦେଖିଲୁ ଗୋଟେ ବସ୍ର ପଛପଟଟା ପୁରା ଜଳିଯାଇଛି ତାପରେ 10-20 ମିନିଟ୍ ଭିତରେ ହୁ ହୁ ହେଇକି ନିଆଁଟା ଆଗେଇ ଚାଲିଲା ଏବଂ 4-4 ବସ୍ ପୁରା ନିଆଁ ଲାଗିଗଲା ତାପରେ ଆପଣଙ୍କର ଏପଟେ ଗୋଟେ ସ୍କର୍ପିଓ ଥିଲା ସିଏ ବି ପୁରା ଜଳିଗଲା ତାପରେ ତା ପୂର୍ବରୁ ସ୍କର୍ପିଓ ଲାଗିବା ପୂର୍ବରୁ ଅଗ୍ନିଶମ ବିଭାଗର ସମସ୍ତେ 2-2 ଗାଡ଼ି ଆସି ସେ ନିଆଁ ଲିଭାଇଲା ଏବଂ ଲିଭାଇବାକୁ ପାଖାପାଖି 4 ଘଣ୍ଟା ଲାଗିଗଲା ଡାହାଣିଗଡ଼ିଆ ପାଖ ଆମର ଯେଉଁ ମିନା ପେଟ୍ରୋଲ ପମ୍ପ ଅଛି ତା ସାମ୍ନାରେ ଗୋଟେ ଗ୍ୟାରେଜ୍ରେ 3-4 ବସ୍ ଯାଉଛି ଆମେ ଆସିଲା ବେଳକୁ ଭୟଙ୍କର ଭାବେ ଯାଉଛି 3 ବସ୍ ଏବଂ ପାଖରେ ଥିବା ଗୋଟେ ସ୍କର୍ପିଓ ଏବଂ ଗୋଟେ କେବିନ୍ ଏବଂ ଆଖପାଖରେ ଥିବା ଯେଉଁ ମଲବା ଅଛି ସବୁ ଆମର ଯେଉଁ ରବଲ୍ସ ଅଛି ସେଗୁଡ଼ା ସବୁ ଯାଉଛି ତେଣୁ ଆମେ ସାଙ୍ଗେ ସାଙ୍ଗେ 2 ଗାଡ଼ି ସାହାଯ୍ୟରେ ଅପରେସନ୍ କରି ବର୍ତ୍ତମାନ ସୁଦ୍ଧା ଅପରେସନ୍ ଚାଲିଛି ଆଜି କୋରାପୁଟର କୋଟିଆ ଅଞ୍ଚଳ ପରିଦର୍ଶନ କରିବ ରାଜ୍ୟ ବିଜେପି ଟିମ୍ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର ରାଜ୍ୟ ସମ୍ପାଦକ କାଳଞ୍ଜି ଚରଣ ସାମଲ କୃଷକ ସେଲ୍ର ସୁରତ ବିଶ୍ୱାଳଙ୍କ ସମେତ ରାଜ୍ୟସ୍ତରର ଅନେକ ବରିଷ୍ଠ ନେତା ଓ ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ରହିବେ ଏ ସମୟରେ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ଏନେଇ ସୂଚନା ଦେଇଛନ୍ତି ବିଜେପି ନେତା ଜୟରାମ ପାଙ୍ଗି
आजिठू राज्य में कोविड नियम अनुसार खोल युक्त तीन द्वितीय वर्ष एवं पिजी प्रथम वर्ष एने सब कॉलेज और विश्वविद्यालय को निर्देश दि जाए छात्र छात्री मैंने किपर ठीक भाव में हॉस्टल रहिबे मास्क पिंधे हाथ सानिटाइज करेंगे और किभली सामाजिक दूरत्व रक्षा करेंगे सेने उच्च शिक्षा विभाग पक्ष निर्देश दि जाए कोविड नियमर कड़ाकड़ी पालन करार व्यवस्था करने सूचना देखते उच्च शिक्षा मंत्री अरुण साहू विरोधी राजनीति में थिले भी देश गठन दृष्टि अनुभवी नेता मानंकु किपर उपयुक्त सम्मान और श्रद्धा जणाइबा को पड़े मंगलवार तार एक बड़ उदाहरण देखी सारा देश से विरल उदाहरण सृष्टि करिसंती खोद प्रधानमंत्री नरेन्द्र मोदी चारि जण विदायी सांसदों सहित निजर व्यक्तिगत संपर्क और देशर गणतंत्र प्रति सेमानंकर अवदान को प्रधानमंत्री सम्मानर सह मने पकाइथिबा बळे कांग्रेस सांसद गुलाम नबी आजाद को कथा मने पकाई अत्यंत भावप्रवण हो पड़ते प्रधानमंत्री फल लेके भेजना चाहिए लेकिन आपके बच्चों की लाशें भेज रहे बहुत अफसोस है हम सब माफ करना विरोधी दल नेतांक प्रति प्रधानमंत्री अद्भुत श्रद्धा और सम्मान प्रदर्शन विदायी कांग्रेस राज्यसभा सदस्य गुलाम नबी आजाद भावप्रवण हेले प्रधानमंत्री मोदी 14 वर्ष तलर कथा मने पकाई निज कोह संबरण करिपारिले नि प्रधानमंत्री राजनैतिक संपर्क अपेक्षा व्यक्तिगत संपर्क को देले प्राथमिकता निजर कार्यकाल शेष करिथवा चारि राज्यसभा सांसद को भावपूर्ण विदाय विरोधी राजनैतिक दल रे थिले भी देश गठन दृष्टि अनुभवी नेता मानंकु किपर उपयुक्त सम्मान और श्रद्धा जणाइबा को पड़े मंगलवार दिन तार एक उदाहरण देखिछि देशर सदन एवं सारा देश से विरल उदाहरण सृष्टि करिछन्ति प्रधानमंत्री नरेन्द्र मोदी चलित मास रे शेष होछि चारि जण राज्यसभा सांसद कार्यकाल सेमानक मध्यरु शमशेर सिंह बीजेपी होता बेले नाजीर अहमद और मीर मोहम्मद फयाज पीडीपी सांसद अन्यतम सांसद होती जम्मू काश्मीर पूर्वतन मुख्यमंत्री तथा कांग्रेस नेता गुलाम नबी आजाद समस्त विदायी सांसदों सहित निजर व्यक्तिगत संपर्क और देशर गणतंत्र प्रति सेमानक अवदान को प्रधानमंत्री सम्मान सह मने पकाइथिबा बेले गुलाम नबी कथा मने पक अत्यंत भावप्रवण हो पड़ते प्रधानमंत्री राज्यसभा विरोधी कांग्रेस दल वरिष्ठ नेता गुलाम नबी आजाद 2007 जुलाई में घटी एक विशेष घटना को मने पक प्रधानमंत्री सेते गुलाम नबी जम्मू काश्मीर मुख्यमंत्री थी बेले मोदी थे गुजरात मुख्यमंत्री गुजरात किसी पर्यटक जम्मू काश्मीर आतंकवादी आक्रमण शिकार होता बेले गुलाम नबी किपरी मोदी तुरंत संपर्क रखी से दिगरे सहयोग करिथिले से कथा को मने पकाई भावप्रवण हो पड़ते मोदी दीर्घ 14 वर्ष तलर कथा मने पकाइबा बेले मोदी निजर कोह संबरण करिन पारे कांदी पकाइथिले स्तब्ध हो जाइथिला पूरा सदन दुईटी अलग दल रे थिले भी गुलाम नबी मोदी व्यक्तिगत घनिष्ठ संपर्क सदन में उपस्थित समस्त सदस्य को भावप्रवण कर अन्यमानक सह खोद गुलाम नबी मध्य बेस भावप्रवण हुई मोदी और अन्य सदस्यों उद्देश्य रे बारंबार हाथ जोड़ी कृतज्ञता जनाउथवार देखा जाइथिला लेकिन रात में फिर गुलाम नबी जी का फोन आया वे एयरपोर्ट थे उन्होंने मुझे फोन किया और जैसे अपने परिवार के सदस्य की चिंता करें
ପାଇଁ ସେ ଚିନ୍ତା ତେବେ ଗୁଲାମ ନବୀ ଆଜାଦଙ୍କ କହିବା ପାଳି ପଡ଼ିବା ସମୟରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା ସଦନରେ। ପ୍ରଧାନମନ୍ତ୍ରୀ ଯେଉଁ ଘଟଣାକୁ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ ସେହି ଘଟଣାକୁ ବର୍ଣ୍ଣନା କରି କାନ୍ଦି ପକାଇଥିଲେ ଗୁଲାମ ନବୀ। तो जब मैं एयरपोर्ट पे पहुंचा तो इन बच्चों ने जिसका किसी का पिता मर गया था किसी की मां मर गई थी वो रोते रोते मेरे टांगों से जब लिपट गए तो मैं जोर से मेरी आवाजें निकल गई ए खुदा ये क्या तुमने किया मैं कैसे जवाब दूं इन बच्चों को मैं कैसे जवाब दूं उन बहनों को जो यहां तफरी के लिए आए थे सैर के लिए आए थे और आज मैं लाशें लेकर इनके हवाले कर रहा हूं उनके माता पिता की तो ये भावुक होने की जरूरी बात आज हम ये अल्लाह से भगवान से यही दुआ करते हैं कि इस देश से मिलिटेंसी खत्म हो जाए इस देश से आतंकवाद खत्म हो जाए ଭାରତୀୟ ସଂସଦର ଉଚ୍ଚ ସଦନରେ ଏପରି ଭାବପୂର୍ଣ୍ଣ ପରିସ୍ଥିତି ଆଗରୁ କେବେ ଦେଖିବାକୁ ମିଳିନଥିଲା ଯାହା ମଙ୍ଗଳବାର ଦିନ ଦେଖିବାକୁ ମିଳିଛି। କୌଣସି ରାଜନୈତିକ ବିରୋଧାଭାସ ଯେ ଭାରତୀୟ ରାଜନେତାଙ୍କ ପାଇଁ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରିବାରେ ବାଧକ ସାଜେ ନାହିଁ ତାହା ପ୍ରମାଣିତ କରିଛନ୍ତି ମୋଦି ଓ ଗୁଲାମ ନବୀଙ୍କ ଭଳି ବରିଷ୍ଠ ନେତାମାନେ। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ। ସୀମା ଲଙ୍ଘୁଛି ଡ୍ରାଗନ୍, ଭାରତକୁ ଚୀନ ରାଷ୍ଟ୍ରପତିଙ୍କ ଯୁଦ୍ଧ ଧମକ। ପିଏଲ୍ଏକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ ଜିନ୍ପିଙ୍ଗ। ଜିନ୍ପିଙ୍ଗ ପିଏଲ୍ଏର ବାୟୁସେନାକୁ ଦେଶର ସୁରକ୍ଷା ପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇବାକୁ କହିଛନ୍ତି, ଯାହାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ତେବେ ଭାରତ। ଭାରତକୁ ଚୀନ ରାଷ୍ଟ୍ରପତିଙ୍କ ଯୁଦ୍ଧ ଧମକ, ପିଏଲ୍ଏକୁ ଯୁଦ୍ଧ ପାଇଁ ଆହ୍ୱାନ, ଜିନ୍ପିଙ୍ଗଙ୍କ ଧମକର ଉଚିତ ଜବାବ ଦେବ ଭାରତ। ଭାରତର ସାମରିକ ଶକ୍ତିର କରାମତି ଦେଖିବ ଚୀନ, ଡ୍ରାଗନର ଦୁଃସାହସକୁ ପଣ୍ଡ କରିବ ଭାରତୀୟ ସେନା। ଚୀନ ରାଷ୍ଟ୍ରପତି ସି ଜିନ୍ପିଙ୍ଗ ପିପୁଲ ଲିବରେସନ ଆର୍ମି ବା ପିଏଲ୍ଏକୁ ଭାରତ ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଛନ୍ତି। ଆଗକୁ ଚୀନର ନୂଆ ବର୍ଷ ଥିବାରୁ ଜିନ୍ପିଙ୍ଗ ଏହି ଅବସରରେ ପିଏଲ୍ଏର ବାୟୁସେନାକୁ ସମ୍ବୋଧନ କରି ଦେଶର ସୁରକ୍ଷା ପାଇଁ ଯୁଦ୍ଧ ପ୍ରସ୍ତୁତି ଚଳାଇବାକୁ କହିଛନ୍ତି। 2020 ମେ ମାସରୁ ଚୀନ ଭାରତ ସୀମାରେ ଉତ୍ତେଜନା ଲାଗି ରହିଛି। ଚୀନ ସେନା ବାରମ୍ବାର ଭାରତ ସୀମାରେ ଅନୁପ୍ରବେଶ କରିଛି। ଭାରତ ସେନା ଏହି ଅନୁପ୍ରବେଶକାରୀମାନଙ୍କୁ କଡ଼ା ମୁକାବିଲା କରିବା ସହିତ ଦୁଇ ଦେଶର ସାମରିକ ସ୍ତରରେ ଏହାକୁ ନେଇ ବାରମ୍ବାର ଆଲୋଚନା ମଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶର ସାମରିକ ଅଧିକାରୀମାନଙ୍କ ମଧ୍ୟରେ 11 ଥର ବୈଠକ ହୋଇସାରିଛି, କିନ୍ତୁ ଚୀନ ସେନା ଓ ସରକାର ନିଜ ଜିଦ୍ଖୋର ନୀତିକୁ ଜାରି ରଖିବା ସହିତ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏବେ ଭାରତୀୟ ସେନା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇପାରିଛି। ଚୀନର ସାମଗ୍ରୀ ଓ ସୋସିଆଲ ମିଡିଆ ଆପ୍କୁ ବର୍ଜନ କରି ଚୀନକୁ ଅର୍ଥନୈତିକ ସ୍ତରରେ ହରାଇଥିବା ଭାରତ ଚୀନ ରାଷ୍ଟ୍ରପତିଙ୍କ ଯୁଦ୍ଧ ଧମକକୁ ଖାତିର କରିନାହିଁ। ଭାରତୀୟ ସେନା ପ୍ରତ୍ୟେକ ଥର ଚୀନ ସେନାକୁ ସୀମାରୁ ବାହାର କରି ଚୀନ ସେନାଙ୍କ ଠାରୁ ଅଧିକ ସଶକ୍ତ ବୋଲି ପ୍ରମାଣ କରିଛି। ଭାରତର 2,25,000 ସୈନ୍ୟବଳ ପୁରା ନର୍ଦର୍ଣ୍ଣ ସେଣ୍ଟର ଓ ଇଷ୍ଟର୍ଣ୍ଣ ସେକ୍ଟରରେ ନିୟୋଜିତ ରହିଛନ୍ତି, ଯାହାକି ଚୀନର ସୀମାକୁ ପୂରାପୂରି ଘେରି ରଖିଛି। ଭାରତୀୟ ବାୟୁସେନା 270 ଯୁଦ୍ଧ ବିମାନ, ୱେଷ୍ଟର୍ଣ୍ଣ ସେକ୍ଟରରେ ଚୀନର 157 ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ତୁଳନାରେ ଅଧିକ ଶକ୍ତିଶାଳୀ। ଭାରତର ବାୟୁସେନା ପାଖରେ ଚୀନର ଲୋକେସନ ଡାଟା, ଜିଓଗ୍ରାଫିକାଲ ଡାଟା, ଇଣ୍ଟେଲିଜେନ୍ସ ଡାଟାର ସମ୍ପୂର୍ଣ୍ଣ ବିବରଣୀ ରହିଛି।
ସେହିପରି ଲଦାଖ ଅଞ୍ଚଳର 15,000 ଫିଟ୍ର ଦୁର୍ଗମ ପାହାଡ଼ ଅଞ୍ଚଳରେ ଭାରତୀୟ ସେନା ନିୟୋଜିତ ରହିବା ସହିତ ସେଠିକାର ପରିସ୍ଥିତି ସହିତ ବେଶ୍ ଖାପ ଖୁଆଇ ଚଳିପାରିବାର କ୍ଷମତା ରଖିଛି, ଯାହାକି ଚୀନ ସେନା ପାଇଁ ସମ୍ଭବ ନୁହେଁ। ଭାରତର ବାୟୁସେନାରେ ନିକଟରେ ସାମିଲ ହୋଇଥିବା ରାଫେଲ ଓ ତେଜସ୍ ଯୁଦ୍ଧ ବିମାନ ହେଉ ବା ଚିନୁକ୍ ଆପାଚେ ହେଲିକପ୍ଟର ଓ ଅଗ୍ନି ଆକାଶ ପରି କ୍ଷେପଣାସ୍ତ୍ର ଭାରତୀୟ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିଛି। ନିଜର ସାମ୍ରାଜ୍ୟବାଦ ନୀତି ଯୋଗୁଁ ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲେ ବି ଭାରତ ବିରୋଧୀ ମନୋଭାବ ଛାଡ଼ିପାରୁ ନାହିଁ ଚୀନ। ଏବେ ସବୁ ଦିଗରୁ ସମର୍ଥ ଥିବା ଭାରତୀୟ ସେନା ଓ ଦେଶର ଦୃଢ଼ ନେତୃତ୍ୱ କମ୍ୟୁନିଷ୍ଟ ଚୀନକୁ ମୁହୂର୍ତ୍ତ ଜବାବ ଦେବାକୁ ପ୍ରସ୍ତୁତ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବିବିସି ଇଣ୍ଡିଆନ୍ ସ୍ପୋର୍ଟସ୍ ୱିମେନ୍ ଅଫ୍ ଦ ଇୟର୍ ସମ୍ମାନରେ ସମ୍ମାନିତ ହେବେ ଦୌଡ଼ ରାଣୀ ଦୂତି ଚାନ୍ଦ। ଏ ନେଇ 5 ଜଣ ଖେଳାଳି ନୋମିନେଟ୍ ହୋଇଥିବା ବେଳେ ସେଥିରେ ଦୂତିଙ୍କ ନାଁ ରହିଛି। ଦୂତିଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଦେଶର ଏହି ମହିଳା ଖେଳାଳିଙ୍କ ସଫଳତା ଏବଂ ସମ୍ମାନ ଅନ୍ୟ ଖେଳାଳିଙ୍କୁ ପ୍ରେରଣା ଯୋଗାଇବ। ତେବେ ଦୂତି ଚାନ୍ଦଙ୍କ ସହ ସୁଟର ମନୁ ଭାକର, ହକି ଖେଳାଳି ରାନୀ ରାମପାଲ, ରେସଲର ବିନେଶ ଭୋଗାଟ ଓ ଚେସ୍ ଖେଳାଳି କେନେରୁ ହାମ୍ପି ମନୋନୀତ ହୋଇଛନ୍ତି। ଏ ବର୍ଷ ହେବ ନାହିଁ ଖଣ୍ଡଗିରି ଯାତ୍ରା। କୋଭିଡ କଟକଣା ମାଧ୍ୟମରେ ପାଳନ ହେବ ପରମ୍ପରା, ମାତ୍ର ଯାତ୍ରା ହେବନି କି କୌଣସି ପ୍ରକାର ଷ୍ଟଲ୍ ଲାଗିବ ନାହିଁ, ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ଯାତ୍ରା ପାର୍ଟି ଓ କମିଟି ସହ ବାରମ୍ବାର ଆଲୋଚନା ପରେ ଚଳିତ ବର୍ଷ ଏ ମେଳାକୁ ବନ୍ଦ ରଖାଯାଇଛି। ଦେର ଆର୍ ଲଟ୍ ଅଫ୍ କନ୍ଷ୍ଟ୍ରେଣ୍ଟ ଲାଇକ୍ ଏବେ ସେ ଯେଉଁ ଏନ୍ଏଚ୍ଆର୍ ଏକ୍ସପେନ୍ସନ୍ ହେଉଛି ଆଣ୍ଡ ଯେଉଁ ହିସାବରେ ସେଠି କ୍ରାଉଡ଼ିଂ ହେଉଛି, ସୋ ଯେଉଁ କରେଣ୍ଟ ଗାଇଡ଼ଲାଇନ୍ ଅଛି କୋଭିଡ଼ ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡ଼ଲାଇନ୍କୁ ଅଡ଼ହେର୍ କରିକରି ଏ ଅର୍ଗାନାଇଜେସନ୍ ସମ୍ଭବ ହୋଇପାରିଲା ନାହିଁ। ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡ଼େଲକୁ ଗୁଡ଼ାଏ କମିଟି ତାଙ୍କର ଏକ୍ସେପ୍ଟ ବି କଲେ ନାହିଁ। ଆଣ୍ଡ କେତେଜଣ ଇଏ ବି କହିଲେ କି ନାହିଁ ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। ସୋ ଟେକିଂ ଅଲ୍ ଦ ଇନପୁଟ୍ସ ଆଣ୍ଡ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ମନେ ରଖିକରି ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଳାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ୍ ଯେତିକି ରିଚୁଆଲ୍ସ ଅଛି ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା ସେ କମିଟିମାନେ କରିବେ ଆଣ୍ଡ ସେ ପାଇଁ କୋଭିଡ଼ ପ୍ରୋଟୋକଲ୍କୁ ଧ୍ୟାନ ରଖିକରି ସବୁ ରିଚୁଆଲ୍ କରାଯିବ। ଆଣ୍ଡ ଆମେ ବିଏମ୍ସି ତରଫରୁ ଯେଉଁ ବି ତାର ହେଲ୍ପ ଅଛି ସେଇଟା ଆମେ ଫାସିଲିଟେଟ୍ କରିବୁ। ଜନସେବା କେନ୍ଦ୍ର ପାଲଟିଛି ଅର୍ଥ ଶୋଷଣ କେନ୍ଦ୍ର। ଗଜପତି ଜିଲ୍ଲାର ମୋହନା ତହସିଲ ଅଞ୍ଚଳରେ କାର୍ଯ୍ୟ କରୁଥିବା ରଥ ଜନସେବା କେନ୍ଦ୍ର ବିରୋଧରେ ଆସିଛି ଏଭଳି ଅଭିଯୋଗ। ନିରୀହ ଗରିବ ଲୋକଙ୍କ ସରଳତାର ସୁଯୋଗ ନେଇ କିଛି ଜନସେବା କେନ୍ଦ୍ର ସେବା ଯୋଗାଇବା ନାଁରେ ମାତ୍ରାଧିକ ଅର୍ଥ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ମୋହନା ସହରରେ ଅବସ୍ଥିତ ରଥ ଜନସେବା କେନ୍ଦ୍ରର ମାଲିକ ଲୋକଙ୍କୁ ବିଧବା ଭତ୍ତା, ଆଧାର କାର୍ଡ଼ ଭଳି ବିଭିନ୍ନ ଆବଶ୍ୟକୀୟ ସରକାରୀ ନଥିପତ୍ର କରାଇଦେବା କହି ମାତ୍ରାଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ମୋହନା ତହସିଲ କାର୍ଯ୍ୟାଳୟରେ କଂଗ୍ରେସର ଚନ୍ଦ୍ରଗିରି ଜୋନ୍ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଶତାଧିକ ଲୋକେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ମୋହନା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏବେ ଦେଖନ୍ତୁ ଆମର ସରକାରଙ୍କ ତରଫରୁ ଆଦିବାସୀ ନାଁରେ ତ ବହୁତ ବିଭିନ୍ନ ପ୍ରକାର ସୁବିଧା ସହଯୋଗ ଦିଆଯାଇଛି ଆଧାର କାର୍ଡ଼ ପାଇଁ ଏବଂ ଭତ୍ତା ପାଇଁ ମଧ୍ୟ। କିନ୍ତୁ ବର୍ତ୍ତମାନ ଏଇଠି କିଛି ଜାଲାରୀମାନେ ଅଛନ୍ତି, ଯାହାଙ୍କୁ ଜାଲାରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଜାଲାରୀମାନେ ଅଛନ୍ତି ନିଜକୁ ଗୋଟେ ଓକିଲର ପରିଚୟ ଦେଇ ବା ନିଜକୁ ଗୋଟେ ବାହ୍ୟ ପରିଚୟ ଦେଇ ଲୋକଙ୍କ ଠାରୁ ଆଧାର କାର୍ଡ଼ କରାଇଦେବେ ବୋଲି ମୁଣ୍ଡ ପିଛା 250-300 ଟଙ୍କା ନେଇଯାଉଛନ୍ତି, ଆଉ ଭତ୍ତା କରାଇଦେବେ ବୋଲି ମଧ୍ୟ 300-500 ଟଙ୍କା ନେଇଯାଉଛନ୍ତି। ଯେଉଁଟା ଭତ୍ତା କରାଇଦେବାର ଆମର ଅଧିକାର ଭିତରେ ନାହିଁ, କୌଣସି ବାହାରେ ଭତ୍ତା କରାଇବା ଅଧିକାର ନାହିଁ, ତା ପାଇଁ ସ୍ୱତନ୍ତ୍ର ଡବ୍ଲ୍ୟୁ ଅଛନ୍ତି, ଅଫିସର ଅଛନ୍ତି, ପିଓ ଅଛନ୍ତି, ଯେଉଁଟାକ ପ୍ରତ୍ୟେକ ଇଏ ପଞ୍ଚାୟତରେ ଗ୍ରାମସେବକ ଅଛନ୍ତି, ଯେଉଁମାନେ ତାଙ୍କ ମାଧ୍ୟମରେ ଆସିବ, ସରପଞ୍ଚ ସେମାନଙ୍କର ସବୁ ରିପୋର୍ଟ ଦେଲା ପରେ ଭତ୍ତା ମିଳେ। କିନ୍ତୁ ଏମାନେ ଭତ୍ତା ମଧ୍ୟ କରାଇଦେବାର ଉଦ୍ଦେଶ୍ୟରେ ଟଙ୍କା ନିରୀହ ଗରିବ ଅଶିକ୍ଷିତ ଆମର ଆଦିବାସୀମାନଙ୍କ ଠାରୁ ନେଇଯାଉଛନ୍ତି, ଯେଉଁମାନଙ୍କୁ କିଛି ଜଣା ନାହିଁ, ଅକ୍ଷର କିଛି ଜଣା ନାହିଁ, ସେମାନଙ୍କୁ ଦସ୍ତଖତ କରିବାର ବି ଜଣା ନାହିଁ, ସେମାନଙ୍କ
ଠାରୁ ଭତ୍ତା କରାଇଦେବା ନାଁରେ 300 ରୁ 500, ଆଧାର କାର୍ଡ଼ କରାଇଦେବା ନାଁରେ 200 ରୁ 300 ଟଙ୍କା ନଗଦ ନେଇଯାଉଛନ୍ତି, ଯେଉଁ ଯାକ ଆଦିବାସୀ ଶ୍ରେଣୀ ଉପରେ ବହୁତ ଅନ୍ୟାୟ ହେଉଛି, ଯାହା ଅକ୍ଷମଣୀୟ ଅପରାଧ ବୋଲି ଭାବୁଛୁ ମୁଁ। नीति आयोग डेल्टा रैंकिंग रे गजपति जिला सारा देश में प्रथम। भित्तिभूमि विकास रे कार्यर अग्रगति को नहीं करा जाई था नीति आयोग ट्वीट द्वारा सूचना देखते डिसेंबर मास में होता देशर एक रैंकिंग रे प्रथम पांचटी जिला मध्य गजपति प्रथम स्थान हासिल कर मुख्यतः जिलार निर्माण कार्य रास्ता कम ग्रामांचल साधारण सेवा और इंटरनेट सेवार कार्यकारिता को नहीं रैंकिंग प्रस्तुत कर प्रति मासरे नीति आयोग एक रिपोर्ट प्रस्तुत करी केंद्र सरकार का द्वारा प्रस्तुत आकांक्षा जिला रैंकिंग रे गजपति जिला सारा देश में प्रथम स्थान अधिकार कर हाँ आम नीति आयोग तरफ एस्पिरेशनल डिस्ट्रिक्ट स्कीम रे प्रति मासरे विभिन्न सेक्टर पे रैंकिंग हुए और ओवरऑल रैंकिंग आसे सही थे बेसिक इंफ्रास्ट्रक्चर कंपोनेंट रे जनवरी मास पे गजपति जिला नंबर वन रे आसी एटा मुख्यतः आम जो इंफ्रास्ट्रक्चर रे रोड डेवलपमेंट है कॉमन सर्विस सेंटर है जीपी क्यू इंटरनेट कनेक्शन है से सब रही था तो आम जेहेतु रोड कंस्ट्रक्शन टा वर्तमान जीक टार्गेट द्वारा 90% आम पहुँची गलु आउ कोविड पर जी पेंडिंग था से सब प्राय कम्प्लीसन स्टेज को पलि आसी फर दैट रिजन ये आम एत भल परफॉर्मेंस आ समय बुलेटिन बर्तमान खबर को ये रखा नमस्कार।